ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଇ ଶ୍ରମ କାର୍ଡ଼ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିବାକୁ ଯାଉଛି। ବର୍ତ୍ତମାନ ଟାଇମ୍ରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଯାଇଛି ଖୁସି ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଏବଂ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି, ତେବେ ଆପଣଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଖୁସି ଖବର। ଫାଇନାଲି ଏହି ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ଏ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରଥମ କିସ୍ତି ଟଙ୍କା ଆପଣମାନେ କିପରି ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ବଡ଼ ଖବରଟି ହେଲା, ଆପଣମାନେ ପାଇପାରିବେ 10,000 ଟଙ୍କା। ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଏବଂ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି, ତେବେ ଆପଣମାନେ ଏହି ସୁଯୋଗର ଲାଭ ନେଇପାରିବେ। ଏହି ନେଇ ଆପଣମାନେ ସୋସିଆଲ ମିଡ଼ିଆରେ କଥାବାର୍ତ୍ତା ହେଉଥିବାର ଶୁଣୁଥିବେ ଏବଂ ନ୍ୟୁଜ୍ ଫ୍ଲାସ୍ ମଧ୍ୟ ହେଉଛି। ଏହାକୁ ନେଇ ଆପଣଙ୍କର ମଧ୍ୟ ବହୁତ କିଛି ଦ୍ୱନ୍ଦ୍ୱ ରହିଛି, କାହିଁକି ଏମିତି ଗୁଜବ ପ୍ରଚାର ପ୍ରସାର କରାଯାଉଛି। ଏହିସବୁ ଡାଉଟ୍କୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ କିଛି ପଏଣ୍ଟକୁ ମନ ଦେଇ ଶୁଣନ୍ତୁ। ଯେମିତିକି କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆଗାମୀ ଡିସେମ୍ବର ଯାଏଁ ଲୋକମାନେ ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଏହାପରେ ଆପଣମାନେ ପଞ୍ଜୀକରଣ କରିପାରିବେ ନାହିଁ। ପଏଣ୍ଟ ନମ୍ବର 2, ଜାନୁଆରୀ 22 ଠାରୁ ଆପଣମାନେ ଏହି ସ୍କିମ୍ର ପ୍ରତ୍ୟେକଟି ଲାଭ ନେଇପାରିବେ। ପଏଣ୍ଟ ନମ୍ବର 3, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଜଲ୍ଦି ଯାଇ ପଞ୍ଜୀକରଣ କରିନିଅନ୍ତୁ, ନଚେତ୍ ଆପଣମାନେ ଏହି ସ୍କିମ୍ର ଲାଭ ଉଠାଇ ପାରିବେ ନାହିଁ। ପଏଣ୍ଟ ନମ୍ବର 4, ଯେଉଁ ଖବରଟି ଘୁରି ବୁଲୁଛି, ଯେମିତିକି ଆପଣମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ, ଏ ନେଇ ବର୍ତ୍ତମାନ କିଛି ଅପଡ଼େଟ୍ ଆସିନାହିଁ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ତାଙ୍କୁ କେବଳ 2 ଲକ୍ଷ ବୀମା ରାଶି ମିଳିବ। ଏହି ଅପଡ଼େଟ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଜାନୁଆରୀ ମାସରେ କେନ୍ଦ୍ର ସରକାର ଅପଡ଼େଟ୍ ଦେବେ, ଟଙ୍କା ମିଳିବ କି ନାହିଁ। ଆପଣମାନଙ୍କୁ ଶେଷରେ ଗୋଟିଏ ଅନୁରୋଧ କରୁଛି, ଆପଣମାନେ କିଛି ବି ବିଶ୍ୱାସ କରନ୍ତୁ ନାହିଁ, ଯେମିତିକି ଆପଣମାନଙ୍କୁ 10,000 ଟଙ୍କା, 5,000 ଟଙ୍କା କିସ୍ତି ମିଳିବାକୁ ଯାଉଛି। ଯଦି ବି କିଛି ନ୍ୟୁଜ୍ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିଦେବି।